ମହାକାଶରେ ଇତିହାସ ରଚିଲା ଏଲନ୍ ମସ୍କର ସ୍ପେସଏକ୍ସ। ଅନ୍ତରୀକ୍ଷରେ ପ୍ରଥମ ପ୍ରାଇଭେଟ ସ୍ପେସ୍ ୱାକ୍। ମହାକାଶକୁ ଯାଇଥିବା ସ୍ପେସଏକ୍ସର ଚାରିଜଣିଆ ସଦସ୍ୟ ଦଳର ଭୂପୃଷ୍ଠରୁ 737 କିଲୋମିଟର ଉପରେ ଚାଲିବାର ଏ ଦୃଶ୍ୟ। ଏଥିପାଇଁ ଏହା ବିଶ୍ୱର ପ୍ରଥମ ଏଭଳି ସ୍ପେସ୍ ୱାକ୍ ହୋଇଛି, ଯେଉଁଥିରେ ମହାକାଶଚାରୀଙ୍କ ବଦଳରେ ଚାଲିଛନ୍ତି ସାଧାରଣ ଯାତ୍ରୀ। ସ୍ପେସଏକ୍ସର ଏହି ମିଶନର ନାଁ ରହିଛି ପୋଲାରିସ୍ ଡନ୍। ମିଶନରେ ଚାରିଜଣ ଯାତ୍ରୀ ମହାକାଶ ଯାନର କ୍ୟାପସୁଲ ଖୋଲି ଅନ୍ତରୀକ୍ଷରେ ପାଦ ରଖିଛନ୍ତି। 41 ବର୍ଷୀୟ ବିଲିୟନାର ଜେରେଡ୍ ଇସାକମେନ୍ ପ୍ରଥମ ମହାକାଶରେ ପାଦ ଦେଇଥିଲେ। ତାଙ୍କ ପରେ ସ୍ପେସଏକ୍ସ ଇଞ୍ଜିନିୟର ସାରା ଗିଲିସ୍ ବାହାରିଥିଲେ ଏବଂ ଉଭୟ 20 ମିନିଟ୍ ଧରି ଅନ୍ତରୀକ୍ଷରେ ଯାତ୍ରା କରିଥିଲେ। ମହାକାଶରେ ଓହ୍ଲାଇବା ପାଇଁ ଯାତ୍ରୀଙ୍କୁ 2 ଘଣ୍ଟାର ପ୍ରସ୍ତୁତି କରିବାକୁ ପଡ଼ିଥିଲା, ଆଉ ସ୍ପେସ୍ ୱାକ୍ ପାଇଁ ଥିଲା ଅଧ ଘଣ୍ଟାର ସମୟ। ସମସ୍ତଙ୍କ ସୁଟ୍ ମହାକାଶ ଯାନ ସହିତ ଯୋଡ଼ି ହୋଇ ରହିଥିଲା। ଏହି ସମୟ ଭିତରେ ସମସ୍ତେ ଓହ୍ଲାଇ ମହାକାଶରେ ପାଦ ରଖିଥିଲେ। ସ୍ପେସଏକ୍ସର ଏହି ମିଶନର ସଫଳତା ପାଇଁ ନାସା ପକ୍ଷରୁ ଶୁଭେଚ୍ଛା ଜଣାଯାଇଛି।